ସାହୁଘର ଖନ୍ଦାଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପ୍ରସ୍ତୁତ ହୋଇଛି ପଣସ କଠା ବିରିୟାନୀ। ଏହା ଭେଜ୍ ଲଭର୍ଙ୍କ ପାଇଁ ଗୋଟିଏ ଭଲ ଅପସନ୍। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ପ୍ରୋସେସ୍ରେ କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ କରନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିଥିବାରୁ। ନିଶ୍ଚିତ ଥରେ ଘରେ ବନେଇକି ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରିବେ। ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଧନ୍ୟବାଦ।